ଗୁଡ୍ ଏମ୍ ଡିୟର ଫ୍ରେଣ୍ଡ, ମୁଁ ସଞ୍ଜୟ ବିନ୍ଧାଣୀ, ଆପଣ ସାଥୀ ସହଯୋଗୀ। ଆପଣମାନଙ୍କୁ ସହଯୋଗ କରିବା ନିମନ୍ତେ ଏକ ଛୋଟ ଭିଡ଼ିଓ। ଏଇ ଛୋଟ ଭିଡ଼ିଓରେ ଆପଣମାନଙ୍କୁ ବତାଇବି, ବହୁତ ଗୁଡ଼ିଏ ବିଷୟ କହିବି, ଯାହାକି ଆପଣମାନେ ଆଗାମୀ ଦିନ ଆସୁଥିବା ଚାଷବାସରେ ବେନିଫିଟ୍ ପାଇପାରିବେ। ଚାଷୀ ଭାଇମାନଙ୍କ ପାଇଁ ମୁଖ୍ୟ ଉଦ୍ଦେଶ୍ୟରେ ଚାଷୀର ଉନ୍ନତି ଦେଶର ଉନ୍ନତି, ଚାଷୀ ଉନ୍ନତି ହେଲେ ଦେଶର ଉନ୍ନତି ହେବ ଏବଂ ଚାଷର ଉନ୍ନତିରେ ଆମମାନଙ୍କର ରହିଛି ରୋଗର ନିବାରଣ। ତ ଆପଣ ଜାଣୁଛନ୍ତି, ଆଜିକା ଏଇ ବ୍ୟସ୍ତବହୁଳ ଜୀବନରେ ଅନେକ ଅନେକ ଖାଦ୍ୟ ଆମେ ଖାଉଛନ୍ତି, ଯେଉଁ ଖାଦ୍ୟ କି ରାସାୟନିକ ପ୍ରକ୍ରିୟାର ମାଧ୍ୟମରେ ହେଉଥିବା ଚାଷୀ ଉତ୍ପାଦନର ଫଳ, ତାକୁ ଆମେ ଖାଉଛନ୍ତି ଏବଂ ଆଜି ରୋଗଣା ହେଉଛନ୍ତି। ସେ ରୋଗରୁ ମୁକ୍ତି ହେବା ପାଇଁ ଆପଣମାନଙ୍କୁ ଗୋଟିଏ ଟିପ୍ସ ଦେବି, ଯେଉଁ ଟିପ୍ସରେ ଆପଣମାନେ ପାଇପାରିବେ ଆପଣମାନଙ୍କର ଚାଷର ବେହତରିନ ଇନକମ୍ ବା ବେହତରିନ ଆପଣଙ୍କର ଉତ୍ପାଦନ ହୋଇପାରିବ। ତ ସେଇ ଉତ୍ପାଦନକୁ ନେଇ ଆପଣମାନେ ଅଧିକ ଇନକମ୍ କରିପାରିବେ ଏବଂ ଅଧିକ ଉପାର୍ଜନ କରିପାରିବେ, ଅଧିକ ଉତ୍ପାଦନ କରି ଆପଣଙ୍କ ଫଳପ୍ରଦ ହେବ। ତ ସେଇ project IMC international marketing corporation private limited. ତ ପ୍ରୋଜେକ୍ଟ ଆପଣଙ୍କୁ ସହଯୋଗ କରୁଛି ଆଉ ଦେଖେଇବାକୁ ଚାହିଁବି, ଆପଣ ସେଇଭଳି ପ୍ରତ୍ୟେକ ପ୍ରଡ଼କ୍ଟ ଯଦି ୟୁଜ୍ କରିଛନ୍ତି ଆପଣ ବାଡ଼ି ବଗିଚାରେ, ଆମ ଆଇଏମ୍ସିର agro growth booster, activator, growth granule, hydrogel, flower care, seeds care, ଏଇ ସବୁ ଗୁଡ଼ାକ ଯଦି ଆପଣମାନେ ବ୍ୟବହାର କରୁଛନ୍ତି, ସେ ବ୍ୟବହାର କରିଥିବା ଫିଲ୍ଡରେ ଆପଣମାନେ ପାଇପାରୁଛନ୍ତି ମାଟିରୁ ଉର୍ବରତା। ମାଟିରୁ ଉର୍ବରତା ରହିଲେ ଆପଣ ଖରାଦିନେ ମଧ୍ୟ ଏଇଭଳି ଶାଗ, ପନିପରିବା ଯାହା ବି ଆପଣ ସେଇ ଫିଲ୍ଡରେ କରୁଛନ୍ତି, ସେଇ ଫିଲ୍ଡରୁ ଆପଣ ଭଲ ଉତ୍ପାଦନ କରିପାରିବେ। ମୋର ଏଇ ଛୋଟ ବାଡ଼ି ବଗିଚାରେ, ଯାହାକି ମୁଁ କେବଳ ୟାକୁ ହାତକୁଡ଼ି ଦ୍ୱାରା ୟାକୁ ମାଟିକୁ ଉର୍ବରତା କରିବା ପାଇଁ ହାତକୁଡ଼ିର ପ୍ରୟୋଗ କରିଥିଲି, ଆଉ ସେଥିରେ ଗୋଟେ ଯାହାକି ଆମେ କହୁଛନ୍ତି ଆମମାନେ ତା ଦ୍ୱାରା ଅନେକ ଗଛ ଗୁଡ଼ାକ ହେଇଛି, ଯାହା ଶାଗ ମଞ୍ଜି ନ ବୁଣି ମଧ୍ୟ ସିଏ ଶାଗ ବୁଣିବା ଭଳି ହେଇସାରିଛି। ଆଉ ଅଧିକ ବେନିଫିଟ୍ ୟା ଦ୍ୱାରା କ'ଣ କି ଆମମାନଙ୍କୁ ମିଳୁଛି ରୋଗମୁକ୍ତ ଖାଦ୍ୟ, ରୋଗମୁକ୍ତ ପନିପରିବା। ଏବଂ ଦେଖିପାରୁଥିବେ ଆପଣମାନେ ଏଠି କଖାରୁ, ଯାହାକି ବୋଇତାଳୁ କୁହାଯାଏ କଖାରୁ। ତ କଖାରୁ ଡଙ୍କ ମଧ୍ୟ ଅପର୍ଯ୍ୟାପ୍ତ ଏଠି ନିଜକୁ ବିସ୍ତାରିତ କରିପାରିଛି। ସେଇଭଳି ଆପଣମାନେ ଦେଖିବେ ଗୋଟେ ମରିଚ ଗଛ, ଯେଉଁ ମରିଚ ଗଛ କି ଆପଣମାନେ ଜାଣୁଛନ୍ତି 8 ଇଞ୍ଚରୁ 10 ଇଞ୍ଚ ପରେ ଡେଳା ମେଲେ, ସେଇ ଡେଳା ମେଳୁଥିବା ଗଛଟାକୁ ମୁଁ ନେଇଯିବି ନିହାତି, ଦେଖିବେ ଆପଣମାନେ। ତ ପ୍ରତ୍ୟେକ ମରିଚ ଗଛ ଆପଣ ଦେଖିଥିବେ, ଇଏ ହେଲା ଗୋଟେ ମରିଚ ଗଛ ଆଉ ତାର।